ମୁଁ ଆଲୋଚନା କରିବି ଦଶମ ଶ୍ରେଣୀ ସାହିତ୍ୟର କେବଳ ଅବଜେକ୍ଟିଭ କ୍ୱେଶ୍ଚିନ୍। ତେଣୁକରି ଭିଡ଼ିଓଟିକୁ ପୁରା ଦେଖ ଅବଜେକ୍ଟିଭ କ୍ୱେଶ୍ଚିନ୍ ପାଇଁ। ଯଦି ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନହ ତେବେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କର ମୋର ଆଗାମୀ ସମସ୍ତ ଭିଡ଼ିଓ ଦେଖିବା ପାଇଁ। ପୂର୍ବରୁ ମଧ୍ୟ ମୁଁ ସାହିତ୍ୟ ବିଜ୍ଞାନ ଏବଂ ଇତିହାସ ଭୂଗୋଳର ବହୁତ ଗୁଡ଼ିଏ ସେଟ୍ ଆଲୋଚନା କରିସାରିଛି। ଯଦି ତୁମେମାନେ ଦେଖିନ ବା ଦେଖିବା ପାଇଁ ଚାହୁଁଛ ତେବେ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବ। ତେବେ ସମୟ ନଷ୍ଟ ନକରି ତେବେ ଆସ ଆରମ୍ଭ କରିବା ସେଟ୍। ପିଲେ ଏକ ନମ୍ବରରେ ପଡ଼ୁଛି ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଅର୍ଥ ଲେଖି ବାକ୍ୟ ଗଠନ କର। ପିଲେ ଏକ ନମ୍ବରରେ କ'ଣ ପଡ଼ୁଛି ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଅର୍ଥ ଲେଖି ବାକ୍ୟ ଗଠନ କର। ପିଲେ ମୁଁ କେବଳ ଶବ୍ଦର ଅର୍ଥ କହିଦେବି ତୁମେ ତୁମ ମନକୁ ଗୋଟେ ବାକ୍ୟ ଗଠନ କରିବ। ପିଲେ ଆଇରେ ପଡ଼ୁଛି କର୍ଣ୍ଣଧାର। ପିଲେ କର୍ଣ୍ଣଧାର ମାନେ ମଙ୍ଗୁଆଳ। କର୍ଣ୍ଣଧାର ମାନେ ମଙ୍ଗୁଆଳ। ପିଲେ ପ୍ରବାହମାନ। ପ୍ରବାହମାନ ମାନେ ବହିଯାଉଥିବା। ପ୍ରବାହ ମାନେ ବହିଯାଉଥିବା। ନିର୍ଦ୍ଦେଶନ। ପିଲେ ନିର୍ଦ୍ଦେଶନ ମାନେ ପ୍ରମାଣ ଚିହ୍ନ ବା ସୂଚନା। ପିଲେ ବୁଝିପାରିଲ ନିର୍ଦ୍ଦେଶନ ମାନେ କ'ଣ ପ୍ରମାଣ ଚିହ୍ନ ବା ସୂଚନା। ଆଇଭି ପ୍ରଶ୍ନ ପ୍ରବତାଇବା। ପିଲେ ପ୍ରବତାଇବା ମାନେ ଉତ୍ସାହିତ କରିବା ପ୍ରେରଣା ଦେବା ଇତ୍ୟାଦି। ପ୍ରବତାଇବା ମାନେ କ'ଣ ଉତ୍ସାହିତ କରିବା ପ୍ରେରଣା ଦେବା। ପରବର୍ତ୍ତୀ ପ୍ରଶ୍ନ ଚୟନ। ପିଲେ ଚୟନର ଅର୍ଥ ହେଉଛି ସଂଗ୍ରହ ବା ତୋଳି ଆଣିବା। ପିଲେ ଚୟନର ଅର୍ଥ ହେଉଛି କ'ଣ ସଂଗ୍ରହ ବା ତୋଳି ଆଣିବା। ପରବର୍ତ୍ତୀ ପ୍ରଶ୍ନ ଦୁଇ ନମ୍ବର। ପିଲେ ଦୁଇ ନମ୍ବରରେ ପଡ଼ୁଛି ଶୂନ୍ୟସ୍ଥାନ ପୂରଣ କର। ଦୁଇ ନମ୍ବରରେ କ'ଣ ପିଲେ ପଡ଼ୁଛି ଶୂନ୍ୟସ୍ଥାନ ପୂରଣ କର। ପିଲା ଏହି ପ୍ରଶ୍ନରେ ପଡ଼ୁଛି ଡ୍ୟାସ୍କୁ ସବୁବେଳେ ଯୁକ୍ତିବାଦୀ ଯିବ ବୋଲି କହିବା ଠିକ୍ ନୁହଁ। ପିଲେ କାହାକୁ ସବୁବେଳେ ଯୁକ୍ତିବାଦୀ ଯିବ ବୋଲି କହିବା ଠିକ୍ ନୁହେଁ ମନୁଷ୍ୟକୁ। ପିଲେ ମନୁଷ୍ୟକୁ ସବୁବେଳେ ଯୁକ୍ତିବାଦୀ ଯିବ ବୋଲି କହିବା ଠିକ୍ ନୁହେଁ। ଜୀବନ୍ତର ଶରୀର କେବଳ ବିଭିନ୍ନ ଡ୍ୟାସ୍ ଉପାଦାନରେ ଗଠିତ। ପିଲେ ଜୀବନ୍ତର ଶରୀର କେବଳ ବିଭିନ୍ନ ଜଡ଼ ଉପାଦାନରେ ଗଠିତ। ପରବର୍ତ୍ତୀ ପ୍ରଶ୍ନ କୋଟି କୋଟି ଜନତା ଆଖି ଥାଉ ଥାଉ ଡ୍ୟାସ୍। ପିଲେ କୋଟି କୋଟି ଜନତା ଆଖି ଥାଉ ଥାଉ ଅନ୍ଧ। ପରବର୍ତ୍ତୀ ପ୍ରଶ୍ନ ଯେଉଁ ଦୁଃଖ କଷ୍ଟ ଭିତରେ ଗତି କରୁଥିଲେ ତାହା ଡ୍ୟାସ୍। ତାହା ବର୍ଣ୍ଣନାତୀତ। ବୁଝିପାରିଲ ପିଲେ ବର୍ଣ୍ଣନାତୀତ। ପଲ୍ଲୀକବି ନନ୍ଦକିଶୋର ବଳ ଡ୍ୟାସ୍ ଉପନ୍ୟାସ ଲେଖିଥିଲେ। ପିଲେ ପଲ୍ଲୀକବି ନନ୍ଦକିଶୋର ବଳ କନକଲତା ଉପନ୍ୟାସ ଲେଖିଥିଲେ। କେଉଁ ଉପନ୍ୟାସ କନକଲତା ଉପନ୍ୟାସ ଲେଖିଥିଲେ। ପିଲେ ପରବର୍ତ୍ତୀ ପ୍ରଶ୍ନ ତିନି ନମ୍ବରର। ପିଲେ ତିନି ନମ୍ବରରେ ପଡ଼ୁଛି ଗୋଟିଏ ବାକ୍ୟର ଉତ୍ତର ଦିଅ। ତିନି ନମ୍ବରରେ କ'ଣ ପିଲେ ପଡ଼ୁଛି ଗୋଟିଏ ବାକ୍ୟର ଉତ୍ତର ଦିଅ। ତିନି ନମ୍ବର ଆଇ ବାଳୁତ କାଳରୁ ଦୁର୍ଯ୍ୟୋଧନ କାହାକୁ ସଖା ରୂପରେ ପାଇଥିଲେ। ପିଲେ ବାଳୁତ କାଳରୁ ଦୁର୍ଯ୍ୟୋଧନ ଗୁରୁପୁତ୍ର ଅଶ୍ୱସ୍ତମାକୁ କାହାକୁ ନା ଗୁରୁପୁତ୍ର ଅଶ୍ୱସ୍ତମାକୁ ସଖା ରୂପେ ପାଇଥିଲେ। ପିଲେ ପରବର୍ତ୍ତୀ ପ୍ରଶ୍ନ କିଏ କାହିଁକି ମନ୍ଦହାସ ପ୍ରକାଶ କଲେ। ପିଲେ ରାମଚନ୍ଦ୍ର କୁଶଶଯ୍ୟା ରଚନା କରିଥିବା କଥା ଶୁଣି ରାବଣ ମନ୍ଦହାସ୍ୟ ପ୍ରକାଶ କଲେ। ପିଲେ ବୁଝିପାରିଲ କିଏ କାହିଁକି ମନ୍ଦହାସ୍ୟ ପ୍ରକାଶ କଲେ ନା ରାମଚନ୍ଦ୍ର କୁଶଶଯ୍ୟା ରଚନା କରିଥିବା କଥା ଶୁଣି ରାବଣ ମନ୍ଦହାସ୍ୟ କଲେ। ପିଲେ ପରବର୍ତ୍ତୀ ପ୍ରଶ୍ନ କ'ଣ ନା ଉଷା ଉପହାର ସ୍ୱରୂପ କ'ଣ ଆଣିଛନ୍ତି। ପିଲେ ଉଷା ଉପହାର ସ୍ୱରୂପ କ'ଣ ଆଣିଛନ୍ତି ଉଷା ଉପହାର ସ୍ୱରୂପ ଶିଶିର ରୂପକ ମୁକ୍ତା ଆଣିଛନ୍ତି। ପିଲେ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଉଷା ଉପହାର ସ୍ୱରୂପ ଶିଶିର ରୂପକ ମୁକ୍ତା ଆଣିଛନ୍ତି। ପରବର୍ତ୍ତୀ ପ୍ରଶ୍ନ ମରୁପଥରେ କବି କ'ଣ ସୃଷ୍ଟି କରିବାକୁ କହିଛନ୍ତି। ପିଲେ ମରୁପଥରେ ନିର୍ଝର ସୃଷ୍ଟି କରିବାକୁ କବି କହିଛନ୍ତି। ପିଲେ ମରୁପଥରେ ନିର୍ଝର ସୃଷ୍ଟି କରିବାକୁ କବି କହିଛନ୍ତି। ପରବର୍ତ୍ତୀ ପ୍ରଶ୍ନ କବିଙ୍କୁ କିଏ ଆରାମ ଦିଏ। ପିଲେ କବିଙ୍କୁ ସବୁଜ ଘାସର କ'ଣ ବିଛଣା ଆରାମ ଦିଏ। ପିଲେ କବିକୁ କ'ଣ ଆରାମ ଦିଏ ନା କବିକୁ ସବୁଜ ଘାସର କଅଁଳ ବିଛଣା ଆରାମ ଦିଏ। ପିଲେ ପରବର୍ତ୍ତୀ ପ୍ରଶ୍ନ ନିମ୍ନଲିଖିତ ଉକ୍ତିଗୁଡ଼ ମଧ୍ୟରୁ ଯେଉଁଗୁଡ଼ିକ ଠିକ୍ ସେଠାରେ ଠିକ୍ ଚିହ୍ନ ଏବଂ ଯେଉଁଗୁଡ଼ିକ ଭୁଲ ସେଠାରେ ଭୁଲ ଚିହ୍ନ ଦେଖାଅ। ପିଲେ ଠିକ୍ ଭୁଲର ପ୍ରଶ୍ନ ଯାହା ବେଲେ ପଢ଼ିଛନ୍ତି ଭଲ ଭାବରେ ବୁଝିକି କରିବାକୁ ଚେଷ୍ଟା କରିବ ନଚେତ୍ ଭୁଲ ହେଇଯିବାର ଆଶଙ୍କା ରହିଛି। ପାଞ୍ଚାଳୀ କହିଲେ ପାଞ୍ଚାଳ ରାଜକନ୍ୟା ଦ୍ରୌପଦୀଙ୍କୁ ବୁଝାଏ। ପିଲେ ପାଞ୍ଚାଳୀ କହିଲେ ପାଞ୍ଚାଳ ରାଜକନ୍ୟା ଦ୍ରୌପଦୀଙ୍କୁ ବୁଝାଏ ଏଇଟା ଠିକ୍ ଅଛି। କ'ଣ ପିଲେ ଏଇଟା ନା ଠିକ୍। ଚନ୍ଦ୍ରକିରଣ ନିସିଥିନର ପ୍ରଭାବକୁ ପ୍ରଚାର କରୁଛି। ପିଲେ ନିସିଥିନର ପ୍ରଭାବକୁ ପ୍ରଚାର କରୁଛି। ପିଲେ ଏଇଟା ଭୁଲ ଅଛି। ଚନ୍ଦ୍ରକିରଣ ନିସିଥିନର ପ୍ରଭାବକୁ ପ୍ରଚାର କରୁ ନାହିଁ। ଉଷା ପାଟ ବସ୍ତ୍ର ପିନ୍ଧିଛନ୍ତି। ପିଲେ ଉଷା ପାଟ ବସ୍ତ୍ର ପିନ୍ଧିଛନ୍ତି ଉକ୍ତିଟି ମଧ୍ୟ ଭୁଲ ଅଛି। ମରୁପଥରେ ନିର୍ଝର ସୃଷ୍ଟି କରିବାକୁ କବି କହିଛନ୍ତି। ପିଲେ ଏଇଟା ପୂର୍ବରୁ ମୁଁ ଆଲୋଚନା କରିଥିଲି ମରୁପଥରେ ନିର୍ଝର ସୃଷ୍ଟି କରିବାକୁ କବି କହିଛନ୍ତି ଉକ୍ତିଟି ଠିକ୍ ଅଛି। ଦେହ ସୁଖ ପାଇଁ ଔଷଧ ସାଇତା ରହିଛି। ପିଲେ ଦେହ ସୁଖ ପାଇଁ ଔଷଧ ସାଇତା ରହିଛି ଉକ୍ତିଟି ଭୁଲ ଅଛି। କ'ଣ ଅଛି ପିଲେ ଉକ୍ତିଟି ଭୁଲ ଅଛି। ପିଲେ ଇତିମଧ୍ୟରେ ମୁଁ ଏକ ନମ୍ବର ଦୁଇ ନମ୍ବର ତିନି ନମ୍ବର ଚାରି ନମ୍ବର ପ୍ରଶ୍ନ ଆଲୋଚନା କରିସାରିଲିଣି। ପାଞ୍ଚ ନମ୍ବର ପ୍ରଶ୍ନରେ ପଡ଼ୁଛି ଗୋଟିଏ ଶବ୍ଦର ଉତ୍ତର ଲେଖ। ପାଞ୍ଚ ନମ୍ବର ପ୍ରଶ୍ନରେ କ'ଣ ପିଲେ ପଡ଼ୁଛି ଗୋଟିଏ ଶବ୍ଦର ଉତ୍ତର ଲେଖ। ପାଞ୍ଚ ନମ୍ବର ଆଇ ପ୍ରଶ୍ନ
ଜାତି ଧର୍ମର ପ୍ରତୀକ କିଏ? ପିଲେ ଜାତି ଧର୍ମର ପ୍ରତୀକ ହେଉଛି ଧ୍ୱଜା। ଜାତି ଧର୍ମର ପ୍ରତୀକ କିଏ ନା ଧ୍ୱଜା। ଡବଲ ଏ ପ୍ରଶ୍ନ, କାହାକୁ ସାଧନାର ପ୍ରତୀକ ବୋଲି ବାପ ବଣି କହିଛି? ପିଲେ କାହାକୁ ନା ଦାଢ଼ିକୁ। ପିଲେ ଦାଢ଼ିକୁ ସାଧନାର ପ୍ରତୀକ ବୋଲି ବାପ ବଣି କହିଛି। କେତେବେଳକୁ ଚାରିଆଡ଼ ନିଆଁ ଜଳୁଛି ଯେମିତି? କେତେବେଳକୁ ଚାରିଆଡ଼ ନିଆଁ ଜଳୁଛି ଯେମିତି? ପିଲେ ଏଇଟା କ'ଣ ନା ଏଗାରଟା। ପିଲେ ଏଗାରଟା ବେଳକୁ କେତେଟା ନା ଏଗାରଟା ବେଳକୁ ଚାରିଆଡ଼ ନିଆଁ ଜଳୁଛି ଯେମିତି। କିଏ ନିଆଁ ପରି ତାତିଛି? ପିଲେ କିଏ ନିଆଁ ପରି ତାତିଛି ନା ପବନ। ପବନ ନିଆଁ ପରି ତାତିଛି। କେଉଁ ନଦୀର ପାଣି ଲାଲ ହୋଇଗଲା? ପିଲେ କେଉଁ ନଦୀର ପାଣି ଲାଲ ହୋଇଗଲା ନା ଦୟା ନଦୀ। ପିଲେ ଦୟା ନଦୀର ପାଣି ଲାଲ ହୋଇଗଲା। ପିଲେ ପରବର୍ତ୍ତୀ ପ୍ରଶ୍ନ ପଡ଼ୁଛି, ପାଞ୍ଚ ନମ୍ବରର କ'ଣ ନା କସ୍ତମ ସହିତ ଖସ୍ତମ ଯୋଗ କର। ପିଲେ କ'ଣ କସ୍ତମ ସହିତ ଖସ୍ତମ ଯୋଗ କର। ପିଲେ ଏପଟେ ପଡ଼ିଛି, ଆଇରେ ପଡ଼ିଛି ବାପାଙ୍କୁ ମୁଁ। ପିଲେ ବାପାଙ୍କୁ ମୁଁର ଉତ୍ତର କ'ଣ ହେବ ନା ବାପାଙ୍କୁ ମୁଁ ଫେରାଇ ଆଣିବି। ବାପାଙ୍କୁ ମୁଁ ଫେରାଇ ଆଣିବି। ଡବଲ ଆଇରେ ପଡ଼ିଛି କ'ଣ ନା ଦୁର୍ବୁଦ୍ଧି, ଦୁର୍ବୁଦ୍ଧି କଲେ। ପିଲେ ଦୁର୍ବୁଦ୍ଧି କଲେର ଉତ୍ତର କ'ଣ ହେବ ନା ଦୁର୍ବୁଦ୍ଧି କଲେ ବିପଦରେ ପଡ଼ିବ। ଦୁର୍ବୁଦ୍ଧି କଲେ ବିପଦରେ ପଡ଼ିବ। ଥାର୍ଡ଼ ପ୍ରଶ୍ନରେ ପଡ଼ିଛି ଟିକି ଛୁଆ। ପିଲେ ଟିକି ଛୁଆର ଅର୍ଥ କ'ଣ? ଟିକି ଛୁଆ ସହିତ କାହାର ସମ୍ପର୍କ ନା ଅଭିମନ୍ୟୁ। ଟିକି ଛୁଆ ଅଭିମନ୍ୟୁ। ପିଲେ ଆଇ ଭି ପ୍ରଶ୍ନରେ ପଡ଼ିଛି ଚକ୍ଷୁ। ପିଲେ ଚକ୍ଷୁର କ'ଣ ହେବ ନା ଚକ୍ଷୁ ଝଲସି ଯିବ। ଚକ୍ଷୁ ଝଲସି ଯିବ। ପରବର୍ତ୍ତୀ ପ୍ରଶ୍ନ ବା ଛଅ ନମ୍ବର ଶେଷ ପ୍ରଶ୍ନ, ଲୋଭରୁ। ପିଲେ ଲୋଭରୁ ପାପ, ଲୋଭରୁ ପାପ। ମୁଁ କଷ୍ଟମ କଷ୍ଟମଠୁ ଆଉ ଥରେ କହି ରଖୁଛି, ଶୁଣି ରଖ। ବାପାଙ୍କୁ ମୁଁ ଫେରାଇ ଆଣିବି, ବାପାଙ୍କୁ ମୁଁ ଫେରାଇ ଆଣିବି। ଦୁର୍ବୁଦ୍ଧି କଲେ ବିପଦରେ ପଡ଼ିବ। ଟିକି ଛୁଆ ଅଭିମନ୍ୟୁ। ଚକ୍ଷୁ ଝଲସି ଯିବ। ଲୋଭରୁ ପାପ। ପିଲେ ଇତିମଧ୍ୟରେ ଛଅ ନମ୍ବର ପ୍ରଶ୍ନର ସମ୍ପୂର୍ଣ୍ଣ ଆଲୋଚନା ସରିଲା। ବର୍ତ୍ତମାନ ସାତ ନମ୍ବର ପ୍ରଶ୍ନ, ଗୋଟିଏ ଶବ୍ଦ ବା ବାକ୍ୟରେ ଉତ୍ତର ଦିଅ। କ'ଣ ଗୋଟିଏ ଶବ୍ଦ ବା ବାକ୍ୟର ଉତ୍ତର ଦିଅ। ଆଦେଶ ଭାବ ପ୍ରକାଶ କରୁଥିବା ବାକ୍ୟକୁ କି ବାକ୍ୟ କୁହାଯାଏ? ପିଲେ ଆଦେଶ ଭାବ ପ୍ରକାଶ କରୁଥିବା ବାକ୍ୟକୁ କି ପ୍ରକାର ବାକ୍ୟ କୁହାଯାଏ ନା ଆଦେଶ ସୂଚକ। ପିଲେ କି ବାକ୍ୟ କୁହାଯାଏ? ଆଦେଶ ସୂଚକ। ମଧୁସ୍ମିତା ନାଚୁ ନାଚୁ ଏହା କି ପ୍ରକାର ବାକ୍ୟ? ପିଲେ ମଧୁସ୍ମିତା ନାଚୁ ନାଚୁ ହେଉଛି କ'ଣ ଏହା କର୍ତ୍ତୃବାଚ୍ୟ। କ'ଣ ପିଲେ? କର୍ତ୍ତୃବାଚ୍ୟ। ଯେଉଁ ବିଧି ଅନୁଯାୟୀ ପଦରେ ବ୍ୟବହୃତ ନ ଅକ୍ଷରଟି ନରେ ପରିଣତ ହୁଏ ତାହାକୁ କ'ଣ କୁହାଯାଏ? ତାକୁ ପିଲେ କୁହାଯାଏ ଣତ୍ୱବିଧି। ତାକୁ କ'ଣ କୁହାଯାଏ ପିଲେ? ଣତ୍ୱବିଧି। ମନେ ରଖିବ, ଯଦି ନ ଅକ୍ଷରଟି ମୂଧେଣରେ ପରିଣତ ହୁଏ ତାକୁ ଣତ୍ୱବିଧି କୁହାଯାଏ। ର ବର୍ଣ୍ଣ ପରେ ନ ଥିଲେ କ'ଣ ହୁଏ? ପିଲେ ର ବର୍ଣ୍ଣ ପରେ ରଣ ଥିଲେ ମୂର୍ଦ୍ଧଣ ହୁଏ। କ'ଣ ଶୁଦ୍ଧ ରୂପ ଲେଖ। ପିଲେ ଶୁଦ୍ଧ ରୂପରେ ଦେଖ ଲାଗିଛି ଅନୁସୟା, ଯାଜ୍ଞସେନୀ, ଲଜ୍ଜା, ଶିକାର, ସୁଶୋଷା। ପିଲେ ତାର ଉତ୍ତର ଗୁଡ଼ିକ ମୁଁ ଲେଖିଦେଉଛି, ଦେଖ କେଉଁଭଳି ତାର ଉତ୍ତର ହେଉଛି। ଯେଉଁଭଳି ଲେଖିଛି ସେହିଭଳି ଲେଖିବ। ପିଲେ ଶୁଦ୍ଧ ରୂପ ପାଞ୍ଚ ମାର୍କର ପ୍ରଶ୍ନ ପଡ଼ୁଛି, ତେଣୁକରି ଯେତେ ପ୍ରକାର ଶୁଦ୍ଧ ରୂପ ଅଛି ସବୁଠି ଅଭ୍ୟାସ କରି ଲେଖ, ଅଭ୍ୟାସ କରିଯିବ। ପିଲେ ପରବର୍ତ୍ତୀ ପ୍ରଶ୍ନ ଦେଖ, ନଅ ନମ୍ବର। ନଅ ନମ୍ବର ହେଉଛି କ'ଣ? ଗୋଟିଏ ଶବ୍ଦ ବା ବାକ୍ୟର ଉତ୍ତର ଦିଅ। ଓଳିଆରୁ ଗଜା। ପିଲେ ଓଳିଆରୁ ଗଜା ରୂଢ଼ିଟି ଅର୍ଥ ଲେଖ। ପିଲେ ଓଳିଆରୁ ଗଜା ହେଉଛି କ'ଣ? ପିଲେ ଓଳିଆରୁ ଗଜା ହେଉଛି ଜନ୍ମରୁ ଚତୁର। ପିଲେ କ'ଣ? ଓଳିଆରୁ ଗଜା ହେଉଛି ଜନ୍ମରୁ ଚତୁର। ଯେ କଥା କହେ ମାତ୍ର କାମ କରେ ନାହିଁ, ଏହି ଅର୍ଥ ବୁଝାଉଥିବା ରୂଢ଼ିଟି ଲେଖ। ପିଲେ ଯିଏ କଥା କହେ କାମ କରେ ନାହିଁ ତାହା ଅର୍ଥ କ'ଣ? କୁହାମୁଣ୍ଡା କପିଳା। ତା ଅର୍ଥ ପିଲେ କ'ଣ? କୁହାମୁଣ୍ଡା କପିଳା। ପିଲେ ତ୍ରିପଲ ଆଇ ପ୍ରଶ୍ନ, ଡେଙ୍ଗା ମୁଣ୍ଡରେ ଠେଙ୍ଗା ଏହା କି ପ୍ରକାର ରୂଢ଼ି? ପିଲେ ଡେଙ୍ଗା ମୁଣ୍ଡରେ ଠେଙ୍ଗା ହେଉଛି କ'ଣ ନା କ୍ରିୟାହୀନ ରୂଢ଼ି। ଏହା କି ପ୍ରକାର ରୂଢ଼ି? କ୍ରିୟାହୀନ ରୂଢ଼ି। ନଈରେ ଘର କରି କୁମ୍ଭୀର ସଙ୍ଗେ କଳି, ଏହି ଲୋକଣ୍ଠର ଅର୍ଥ ଲେଖ। ପିଲେ ଲୋକଣ୍ଠର ଅର୍ଥ ହେଉଛି ଅଧୀନ ହୋଇ ମୁନିଙ୍କ ସହିତ କଳି, ଅଧୀନ ହୋଇ ମୁନିବଙ୍କ ସହିତ କଳି। ପରବର୍ତ୍ତୀ ପ୍ରଶ୍ନ ବା ନଅ ନମ୍ବର ଶେଷ ପ୍ରଶ୍ନ, କିଛି ନଥିବା ଅପେକ୍ଷା ସାମାନ୍ୟ ଥିବା ଭଲ, ଏହି ଅର୍ଥଟି ବୁଝାଉଥିବା ଲୋକମାନଟି ଲେଖ। ପ୍ଲେ ଅର୍ଥ ବୁଝାଉଥିବା ଲୋକମାନଟି ହେଉଛି ନାହିଁ ମାମୁଁ ଠାରୁ କଣା ମାମୁଁ ଭଲ। ଏହା ଅର୍ଥ କ'ଣ? ନାହିଁ ମାମୁଁ ଠାରୁ କଣା ମାମୁଁ ଭଲ। ପ୍ଲେ ଦଶ ନମ୍ବର ପ୍ରଶ୍ନରେ ପଡ଼ିଛି, ଗୋଟିଏ ଶବ୍ଦ ବା ବାକ୍ୟର ଉତ୍ତର ଦିଅ। ଦଶ ନମ୍ବର କ'ଣ? ଗୋଟିଏ ଶବ୍ଦ ବା ବାକ୍ୟରେ ଉତ୍ତର ଦିଅ। ଗୁଜରୀ ଛନ୍ଦରେ କେତେ ପାଦରେ ଏକ ପଦ ହୁଏ? ଗୁଜରୀ ଛନ୍ଦରେ ପିଲେ ଦୁଇ ପାଦରେ ଏକ ପଦ ହୁଏ। କେତେ ପାଦରେ? ଦୁଇ ପାଦରେ। ନଟବାଣୀ ଛନ୍ଦରେ କେତୋଟି ପାଦରେ ଗୋଟିଏ ପଦ ହୁଏ? ନଟବାଣୀ ଛନ୍ଦରେ ସେମିତି ଦୁଇଟି ପାଦରେ ଗୋଟିଏ ପଦ ହୁଏ। ଜହର ଜେସନ ତୋର ସେ ନିଳୟ, ଲୋଭ ମୋହମାୟା ହୋଇଛି ବଳୟ। ଏହି ପଦଟି କେଉଁ ଛନ୍ଦରେ ରଚିତ? ପିଲେ ଏହି ପଦଟି ନଟବାଣୀ ଛନ୍ଦରେ ରଚିତ। କେଉଁଥିରେ? ନା ନଟବାଣୀ। ଆଇ ଭି ପ୍ରଶ୍ନ ଦଶ ନମ୍ବରର, ଦୁଇଟି ବସ୍ତୁର ତୁଳନା କଲାବେଳେ ଯାହା ସହିତ ତୁଳନା କରାଯାଏ ତାହାକୁ କ'ଣ କୁହାଯାଏ? ତାହାକୁ ପିଲେ ଉପମାନ କୁହାଯାଏ। ତାକୁ କ'ଣ କୁହାଯାଏ? ଉପମାନ। ଦୁଇଟି ବସ୍ତୁର ତୁଳନା କଲାବେଳେ ଗୋଟାକୁ କ'ଣ କୁହାଯିବ? ଉପମାନ। ପିଲେ ପରବର୍ତ୍ତୀ ପ୍ରଶ୍ନ, ଶ୍ରୋତାଙ୍କ ଚଢ଼େଇ ଗୁଆ ସମୁଦ୍ଗତ
नीरव देखा उठे ऐरा बत प्लेटा कौन ना उत्प्रेखा एटा कौन लिखाई एटार के अलंकार व्याहत होटार उत्प्रेखा अलंकार व्याहत हो प्ले भिडियो संपूर्ण देखिथारु धन्यवाद।